ମୁଁ ଡାକ୍ତର ବୀରକିଶୋର ପରିଡ଼ା, ସହକାରୀ ଅଧ୍ୟାପକ, ଅଣୁଜୀବ ଜୀବତତ୍ତ୍ୱ ବିଭାଗ, ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀପାଳନ ମହାବିଦ୍ୟାଳୟ, ସୋହା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଆମ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ଜାନୁଆରୀ 14 ତାରିଖରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ପ୍ରାଣୀପାଳନ ଓ ପ୍ରାଣୀ କଲ୍ୟାଣ ସଚେତନତା ମାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ରାଣୀପାଳନ ଓ ପ୍ରାଣୀ ମଙ୍ଗଳ ବା ପ୍ରାଣୀ କଲ୍ୟାଣ ଯେଉଁ ମାସଟି ଦିଆହେଇଛି, ସେଥିରେ ଅନେକ ତାତ୍ପର୍ଯ୍ୟ ରହିଛି। ଆଗରୁ ଆମେ ପ୍ରତିବର୍ଷ ଜାନୁଆରୀ 14ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଜୀବ ମଙ୍ଗଳ ପକ୍ଷ ଭାବେ ପାଳନ କରି ଆସୁଥିଲୁ। ବର୍ତ୍ତମାନ ଆମ ରାଜ୍ୟ ସରକାର ସେଥିପାଇଁ ଆମ ଏ ପ୍ରାଣୀମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ସ୍ୱରୂପ ତାଙ୍କର ମଙ୍ଗଳ ପାଇଁ ଏଥର ଗୋଟିଏ ପ୍ରାଣୀପାଳନ ଓ ପ୍ରାଣୀ କଲ୍ୟାଣ ମାସ ମାନେ ଜନସଚେତନତା ମାସ ଏଇଟା କାର୍ଯ୍ୟକ୍ରମ ରଖିଛନ୍ତି। ତେଣୁକରି ଏଇଟା ହେଉଛି ଗୋଟିଏ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ପ୍ରାଣୀର କଲ୍ୟାଣରେ, ପ୍ରାଣୀର ମଙ୍ଗଳରେ ଆମର ସମାଜର ମଙ୍ଗଳ ସାଧିତ ହୋଇଥାଏ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଯେ ପ୍ରାଣୀମାନେ ସୁସ୍ଥ ରହିବେ ଏବଂ ପରିବେଶ ସୁସ୍ଥ ରହିବ, ଆମ ଜନସମାଜ ମଧ୍ୟ ସେ ଅନୁସାରେ ସୁସ୍ଥ ରହିବେ। ଆମେ ଯେଉଁ ପ୍ରାଣୀ ଯେଉଁ ପାଳନ କଥା ଆମେ ଯଦି ଚିନ୍ତା କରିବା, ତାହେଲେ ଆମ ଚାରିପାଟରେ, ଆମ ଚତୁଃପାର୍ଶ୍ୱରେ ଯେଉଁ ପ୍ରାଣୀ ଜୀବ ଜଗତ ରହିଗଲା, ଯେଉଁକି ଆମର ଗୃହପାଳିତ ପ୍ରାଣୀ ହେଉ ବା ବନ୍ୟପ୍ରାଣୀ ହେଉ, ତେଣୁକରି ତାହାର ସୁରକ୍ଷା, ତା'ର ଯତ୍ନ ନେବା, ତା'ର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ତା'ର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ପ୍ରଜନନ ଉପରେ ମଧ୍ୟ ଆମକୁ ନଜର ରଖିବା, ଏସବୁ ଆମର ଦାୟିତ୍ୱ ରହିଛି। କାରଣ ମଣିଷ ହେଉଛି ଏକ ଶ୍ରେଷ୍ଠ। ପ୍ରାଣୀ କଲ୍ୟାଣ କହିଲେ କ'ଣ ବୁଝାଏ? ଆପଣମାନେ ଦେଖିବେ ଆମ ଉପକାରରେ ଏତେ ପଶୁପକ୍ଷୀ ଆସୁଛନ୍ତି, ତାଙ୍କର ଯଦି ଟିକେ ଯତ୍ନ ନ ନେବା ତାହେଲେ ଆମ ପାଇଁ ଗୋଟିଏ ବଡ଼ ଆହ୍ୱାନ ବୋଲି ସୃଷ୍ଟି କରିବ ଏବଂ ଆମେ ତାଙ୍କ ପ୍ରତି ଅନ୍ୟାୟ କରିଛେ ବୋଲି ଆମକୁ ଭାବିବାକୁ ହେବ। କାରଣ ମଣିଷ ହେଉଛି ଏକ ସାମାଜିକ ଶ୍ରେଷ୍ଠ ପ୍ରାଣୀ ଭାବେ ବିବେଚିତ, ତା'ର ବିବେକ ଜ୍ଞାନ ଅଛି। ତେଣୁ ଯେଉଁ ପ୍ରାଣୀମାନେ ତାଙ୍କର ସଦାସର୍ବଦା ଉପକାର ଆସୁଛନ୍ତି, ତାଙ୍କର କ'ଣ ଯତ୍ନ ନେବା ଆମର ଆବଶ୍ୟକତା ନାହିଁ? ନିଶ୍ଚିତ ଆବଶ୍ୟକତା ରହିଛି। ତେଣୁକରି ଆମେ ସେହି ପ୍ରାଣୀ, ଯେଉଁମାନେ ଗୃହପାଳିତ ପ୍ରାଣୀ ହେଉ ବା ବନ୍ୟପ୍ରାଣୀ ହେଉ, ସେମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବ, ଦୟାଭାବ ସହିତ ନିଷ୍ଠୁରତା ପରିହାର ଯଦି କରିବା, ତାହେଲେ ନିଶ୍ଚିତ ଇଏ ହେଉଛି ଗୋଟିଏ ପ୍ରାଣୀ କଲ୍ୟାଣ କାର୍ଯ୍ୟକ୍ରମରେ ପରିଗଣିତ ହେବ। ତା ସହିତ ପ୍ରାଣୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆପଣ ତା'ର ଯଦି ଖାଦ୍ୟ, ତା'ର ପାନୀୟ, ତା'ର ମାନେ ଯେଉଁ ପ୍ରଜନନ ଯେଉଁ ବ୍ୟବସ୍ଥା ଏବଂ ତା ସହିତ ରୋଗ ନିୟନ୍ତ୍ରଣ ପ୍ରତି ଯତ୍ନ, ଯଦି କେଉଁଠି ଅସୁବିଧା ହେଲା, ତା'ର କ୍ଷୟକ୍ଷତି ହେଲା ବା ସ୍ୱାସ୍ଥ୍ୟରେ କିଛି ଅଘଟଣ ଘଟିଲା, ତାହାର ଚିକିତ୍ସା ତୁରନ୍ତ ପ୍ରଦାନ କରିବା, ଏସବୁ କରିବା ସହିତ ଆମକୁ ତା'ର ଯେଉଁ ପ୍ରାଣୀମାନଙ୍କର ଯେଉଁ ଅକଥନୀୟ ଯନ୍ତ୍ରଣା ବା ପୀଡ଼ା ଯେଉଁ ଆସୁଛି ବା ଆମେ ଯେଉଁ କଷ୍ଟ ପାଉଛି, ତାହାର ମଧ୍ୟ ଯତ୍ନ ନେବା ନିହାତି ଆବଶ୍ୟକ। ତେଣୁକରି ପ୍ରାଣୀ ପାଳନ କହିଲେ, ପ୍ରାଣୀ କଲ୍ୟାଣ କହିଲେ ସାଧାରଣତଃ ଗୋଟିଏ ବିଷୟବସ୍ତୁ ହିଁ ବୁଝାଇଥାଏ। ଗୋଟିଏ ହେଉଛି ଜୀବେ ଦୟା, ଆଉ ଗୋଟିଏ ହେଉଛି ଜୀବେ ନିଷ୍ଠୁରତା ପରିହାର। ଜୀବେ ଦୟା ତ କଥା କହିଲେ ଯେ ସଂସାରରେ ଆମେ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ବଞ୍ଚିଛେ, ଆମେ ଜଙ୍ଗଲର ପ୍ରାଣୀ ହେଉ ବା ଆମ ଯେଉଁ ଗୃହପାଳିତ ଆମେ ରଖିଛେ ପୋଷା ପ୍ରାଣୀ ହେଉ, ସମସ୍ତଙ୍କର ଯେଉଁ ଦାୟିତ୍ୱ ରହିଛି ଆମ ମାନବ ସମାଜ ପାଇଁ, ମାନବର କଲ୍ୟାଣ ପାଇଁ, ଆମେ ସେଥିପାଇଁ ତାଙ୍କ ପ୍ରତି ଟିକେ ଦୟାଭାବ ଆମେ ନିହାତି ଆବଶ୍ୟକ, ପ୍ରଦର୍ଶନ କରିବା ଆବଶ୍ୟକ। କାହିଁକିନା ସେମାନେ କହିପାରୁନଥିବା, କଥା କହିପାରୁନଥିବା ପ୍ରାଣୀ, ସେମାନେ ଏତେ ମଙ୍ଗଳ ସାଧିତ ହୁଅନ୍ତି, ଆମ ମାନବ ସମାଜରେ ଏତେ ସହାୟକ ହୁଅନ୍ତି, ତାଙ୍କ ପ୍ରତି କ'ଣ ଆମେ ଟିକେ ଦୟାଭାବ କରିବାନି? ନିଶ୍ଚିତ ଦୟାଭାବ କରିବା ଆବଶ୍ୟକ।
ଏଇ ଦୟା ଭାବ ଯେଉଁ କହିଲି ବା ଅନ୍ୟ ସମୟରେ ପାଣି କୁଣ୍ଡଟିଏ ଆମ ଘର ପାଖରେ ରଖିବା କିମ୍ବା ଆମ ପାଖରେ ବି ପାଣି କୁଣ୍ଡ ଯଦି ଯଥେଷ୍ଟ ଥିବ ପଡ଼ିଶା ଘରକୁ ମଧ୍ୟ ତାଙ୍କୁ ମଧ୍ୟ ଦେବା। ତେଣୁ ପାନୀୟ ଜଳ ପାଇଁ ତାକୁ ମଧ୍ୟ ଟିକେ ରଖିବା। ଆମ ପିଣ୍ଡାରେ ବା ଆମ ଘର ପାଖରେ ଯଦି କୌଣସି ବୁଲା ଜନ୍ତୁଟି ରହିଗଲା ତାଙ୍କ ପ୍ରତି ମଧ୍ୟ ଟେକା ଫିଙ୍ଗିବାନି, ପେଜ ତୋରାଣି ପକାଇବାନି। ବୁଲା ଷଣ୍ଢଟେ ବୁଲୁଛି ଖାଇବାକୁ ପାରୁନାହାନ୍ତି କାରଣ ତାଙ୍କର ଠିକଣା ନାହିଁ। ସେ ସେଇ ଗାଁ ପାଖ ଆଖପାଖ ବୁଲି ସେମାନେ ତାଙ୍କର ଜୀବନ ଧାରଣ କରିଥାନ୍ତି। ତେଣୁକରି ସେମାନଙ୍କୁ ଟିକେ ଦୟା ଭାବ କରିବା ନିହାତି ଆବଶ୍ୟକ, କାହିଁକିନା ସେମାନେ ଆମ ପାଇଁ ରହିଥାନ୍ତି। ଆପଣ ଦେଖନ୍ତୁ ସେଇ ଯେଉଁ ବୁଲା କୁକୁରଟି ବା ଷଣ୍ଢଟି ଯେଉଁ ବୁଲୁଛି, ସେମାନେ ବାହାର ଖାଦ୍ୟ ଖାଇ ଚଳୁଛନ୍ତି। ଆମେ କୌଣସି ତା ପାଇଁ ନିର୍ଦ୍ଦିଷ୍ଟ ବାସସ୍ଥାନ ମଧ୍ୟ ନାହିଁ ବା ସେମାନେ ଚରି ବୁଲିବା ପାଇଁ ଚାରଣ ଭୂମି ମଧ୍ୟ ଅଭାବଟିଏ ରହିଛି। ତେଣୁକରି ଆମେ ଏବେ ଦେଖୁଛୁ ତ ବିଭିନ୍ନ ଚା ଦୋକାନ ମଧ୍ୟ ଷଣ୍ଢମାନଙ୍କ ଭିଡ଼ ମଧ୍ୟ ରହିଛି। ବୁଲା କୁକୁର ମଧ୍ୟ ରାସ୍ତା ଉପରେ ବୁଲୁଛନ୍ତି ଖାଦ୍ୟ ଅନୁସରଣରେ। ଏଥିସହିତ ଆପଣ ଯଦି ଚିନ୍ତା କରିବେ ବିଲୁଆଟି ହେଲା ବନ୍ୟପ୍ରାଣୀ, ହାତୀଟିଏ ହେଉ ବା ଆମର ବାଘଟିଏ ହେଉ, ସିଂହ ହେଉ ବା ଭାଲୁ ହେଉ, ଆପଣ ଏଇ ଯେଉଁ ବନ୍ୟପ୍ରାଣୀ ସବୁ ରହିଛନ୍ତି ଶୃଗାଳ ହେଉ, ସେମାନେ ଜଙ୍ଗଲ ବୃଦ୍ଧିରେ ସାହାଯ୍ୟ କରନ୍ତି। କାହିଁକିନା ସେମାନେ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଗଛର ଫଳମୂଳ ଖାଇ ସେମାନେ ବଞ୍ଚନ୍ତି ଏବଂ ଖାଇଲା ପରେ ତାଙ୍କ ପାକସ୍ଥଳରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ଏବଂ ତାପରେ ମଳ ଦ୍ୱାରା ସେମାନଙ୍କ ପ୍ରାଣୀଙ୍କ ମଳ ଦ୍ୱାରା ଭୂମିରେ ପତିତ ହୋଇ ପଡ଼େ। ସେ ସମୟରେ ସହଜରେ ସେଇ ଯେଉଁ ଭକ୍ଷଣ ବା ଖାଇଥିବା ଫଳ ବା ମଞ୍ଜିରୁ ନୂତନ ଗଛ ସୃଷ୍ଟି କରିବାରେ ସହାୟକ ହୁଏ। କାହିଁକିନା ଆମେ ଶାଳ ଗଛ ହେଉ ବା ଆକାଶିଆ ଯେକୌଣସି ଗଛ ହେଉ ଜଙ୍ଗଲର ଆପଣଙ୍କର ଆମେ କୃତ୍ରିମ ଉପାୟରେ ଯଦି ଆମେ ତାକୁ ବିହନ ମଞ୍ଜି ଲଗାଇବା ତାହେଲେ ଗଛ ସୃଷ୍ଟି ହେବ ନାହିଁ। ତେଣୁକରି ପ୍ରାଣୀମାନଙ୍କ ମାଧ୍ୟମ ଦେଇ ଆମର ଜଙ୍ଗଲ ସୃଷ୍ଟି ହେବାର ବ୍ୟବସ୍ଥା ରହିଛି। ଏଇଟା ଭଗବାନ ସୃଷ୍ଟି କରିଛନ୍ତି ସେଭଳି। ତେଣୁ ତାକୁ ମଧ୍ୟ ତାଙ୍କ ପ୍ରତି ଦୟାଭାବ କରିବା, ଜଙ୍ଗଲ ଗଛ କାଟିବା ନାହିଁ, ତାକୁ ମଧ୍ୟ ବ୍ୟବସ୍ଥା କରିବା। ତାଙ୍କ ବନ୍ୟ ପ୍ରାଣୀ ଯେମିତି ତାଙ୍କର ଆଶ୍ରୟସ୍ଥଳ ଠିକ୍ ରହିବେ, ଆମେ ଯେମିତି ଆଶ୍ରୟସ୍ଥଳକୁ ଠିକ୍ ରଖୁଛେ। ତେଣୁକରି ତାକୁ ଆମେ ଜଙ୍ଗଲ ନ କାଟି ବରଂ ଅଧିକ ଗଛ ଲଗାଇବା, ତାଙ୍କ ପ୍ରତି ନିଷ୍ଠୁରତା ପ୍ରଦର୍ଶନ କରିବା ନାହିଁ। ସେମାନେ ତାଙ୍କର ବସା ମଧ୍ୟ ଭାଙ୍ଗିବା ନାହିଁ। ତାଙ୍କୁ କୌଣସି ବାହ୍ୟ ଶିକାରୀ ତାକୁ ବନ୍ଧୁକ ଦ୍ୱାରା ହେଉ ବା ତୀର ଦ୍ୱାରା ହେଉ ତାଙ୍କ ପ୍ରତି ନିଷ୍ଠୁରତା ପ୍ରଦର୍ଶନ କରିବା ଦରକାର। ତେଣୁକରି ତାଙ୍କ ପ୍ରତି ଆମେ ଦୟା କଲେ ସେମାନେ ଜଙ୍ଗଲ ସୃଷ୍ଟି କରିବେ, ଆମର ଜୀବଜଗତ ମଙ୍ଗଳ ସେମାନେ କରିବେ ଏବଂ ଆମ ପରିବେଶ ମଧ୍ୟ ଠିକ୍ ରହିବ। ଅକ୍ସିଜେନ୍ ଆମେ ଯେଉଁ ଅମ୍ଳଜାନ ମଧ୍ୟ ଆମେ ଠିକ୍ ପାଇବା। ଏତ କଥା କହିଲେ ଆମର ବନ୍ୟପ୍ରାଣୀ କଥା। ଆପଣ ଦେଖନ୍ତୁ ଯେଉଁ ବାହାରେ ବୁଲୁଛନ୍ତି ବିଲୁଆ କୁକୁର, ଶିଆଳ, କାଉଟିଏ ହେଉ, ସେମାନେ ଆମେ ଯେତେ ଖାଦ୍ୟ ପଦାର୍ଥ ଯାହା ଖାଉଛୁ ଖରାପ ଜିନିଷ ଫୋପାଡ଼ି ଦେଉଛୁ, ମାଛ ଖାଉଛୁ ତା'ର କଣ୍ଟା ଫୋପାଡ଼ି ଦେଉଛୁ ବା କୌଣସି ମାନେ ମଲା ମୂଷାଟିଏ ପଡ଼ିଛି ବା କୌଣସି ଖରାପ ଖାଦ୍ୟ ପଚି ସଢ଼ି ଯାଇଥିବା ଖାଦ୍ୟ ବିଷାକ୍ତ ଖାଦ୍ୟ ଆମେ ପକାଇ ଦେଉଛୁ ଫଳମୂଳ, ସେଗୁଡ଼ିକ ସେମାନେ ତାକୁ ଖାଇକିରି ବେଶ ସେମାନେ ମଧ୍ୟ ଆରାମରେ ରହନ୍ତି। ଆମ ପରିବେଶରେ ମଧ୍ୟ ତା'ର ପରିବେଶ ମଧ୍ୟ ସୁସ୍ଥତା ବଢ଼ିଯାଏ, ପରିବେଶ ମଧ୍ୟ ଠିକ୍ ରହେ। ଆପଣ କାଉଟେ ହେଲେ ମଧ୍ୟ ସେ ତା'ର ଯେକୌଣସି ଖାଦ୍ୟ ମଲା ପୋକ ଜୋକ ଠାରୁ ଆରମ୍ଭ କରି ଆମେ ପରିତ୍ୟକ୍ତ ଖାଦ୍ୟ ସେ ମଧ୍ୟ ବୋହି ନେଇ ତାକୁ ସେ ହଜମ ପ୍ରକ୍ରିୟା ଭଗବାନ ଦେଇଛନ୍ତି, ସେ ହଜମ କରେ ଏବଂ ଆମ ପରିବେଶକୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ତେଣୁକରି ଏ ଛୋଟ ଛୋଟ ଜୀବ ମଧ୍ୟ ତାଙ୍କର ମଧ୍ୟ ବହୁତ ଦାୟିତ୍ୱ ରହିଛି। ପିମ୍ପୁଡ଼ି ମଧ୍ୟ ତାଙ୍କର ଦାୟିତ୍ୱ ଅଛି, ଜଞ୍ଜାଳ ବି ଅଛି, ସବୁ ପ୍ରକାର ଜୀବଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ତେଣୁକରି ଆମେ ସମସ୍ତଙ୍କୁ ସୁରକ୍ଷା ଦେବା, ତାଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ଆମେ ଭଲ ରହିବା, ସୁସ୍ଥ ପରିବେଶ ରହିବ। ଏ ଗୋଟେ କଥା କହିଲେ ଜୀବ ଦୟା କଥା। ତାଙ୍କର ଯେଉଁ ଗୃହପାଳିତ ଗାଈଟିଏ, ଗୋରୁଟିଏ, ମଇଁଷି ରଖୁଛେ ବା ଆମର କୁକୁଡ଼ା ରଖୁଛେ, ଛେଳି ମେଣ୍ଢା ରଖୁଛେ, ତେଣୁକରି ତାକୁ ସୁଷମ ଖାଦ୍ୟ ଦେବା, ଠିକ୍ ସମୟରେ ଖାଦ୍ୟ ଦେବା ଏବଂ ତାକୁ ଯେଉଁ ରୋଗ ନିୟନ୍ତ୍ରଣ ପ୍ରତି ପ୍ରତିଷେଧ ବ୍ୟବସ୍ଥା କରିବା। ସେ ବୁଲା ପ୍ରାଣୀ ହେଉଥାଉ ବା ଗୃହପାଳିତ ପ୍ରାଣୀ ହେଉ, ତାକୁ
ଏଇ ବୁଲା କୁକୁର ଯେଉଁମାନେ ରଖିଛନ୍ତି ତାକୁ ଆମେ ଯେମିତି ଜଳାନ୍ତକ ରୋଗ ଟୀକା ଦେବା ଏବଂ ତାଙ୍କର ବନ୍ଧ୍ୟାକରଣରେ ସାହାଯ୍ୟ କରିବା। ତାଙ୍କର ଜନସଂଖ୍ୟା ଟିକେ କମିଗଲେ ମୋର ବିଭିନ୍ନ ବିପଦ ଆପଦ ଯେଉଁ ଆକ୍ସିଡେଣ୍ଟ ହେଉଛି ତାଙ୍କର ସଂଖ୍ୟା କମିଯିବ। ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଜଳାନ୍ତକ ରୋଗ ଟୀକା ଦେବା। ସେହିଭଳି ଆମର ଯେଉଁ ଛେଳି ମେଣ୍ଢା ଗାଈ ଗୋରୁ ଅଛନ୍ତି ତାଙ୍କର ଟୀକାକରଣ କରିବା, ଯେଉଁଟା ପ୍ରତିଷେଧ ବ୍ୟବସ୍ଥା ସବୁବେଳେ ଶ୍ରେୟସ୍କର। ଯେଉଁ ପ୍ରାଣୀମାନଙ୍କୁ ଆମେ ରଖିଛୁ ତାକୁ ମାନେ ନିହାତି ଟୀକା ଦେଇଦେବା ଦରକାର। ମନେକର ଆନ୍ଥ୍ରାକ୍ସ ରୋଗ ଗାଈ ଗୋରୁଙ୍କଠୁ ହେଉଛି, ଆମର ପ୍ରାଣୀଙ୍କ ହେଉଛି ମଣିଷଠୁ ମଧ୍ୟ ସେଇଟା ନେଉଛି। ଆମେ ସେମାନଙ୍କୁ ଟୀକା ଦେଲେ ଆମେ ମଧ୍ୟ ସୁରକ୍ଷିତ ରହିବା। ତେଣୁକରି ଆନ୍ଥ୍ରାକ୍ସ ଭଳି ବା ଜଳାନ୍ତ ରୋଗ ଭଳି ବା ଅନ୍ୟାନ୍ୟ ସବୁ ଯେଉଁ ଫାଟୁଆ ଟୀକା ଦିଆହେଉଛି ସରକାର ଯୋଗାଇ ଦେଉଛନ୍ତି। ଆମର ବିଭିନ୍ନ ଯେଉଁ ବ୍ରୁସେଲା ଟୀକା ଦିଆହେଉଛି ମାଇ ବାଛୁରୀ ଯେଉଁଟା 4 ମାସରୁ 8 ମାସ ପର୍ଯ୍ୟନ୍ତ ଆବର୍ଷଣ ଗର୍ଭପାତ ହେବ ନାହିଁ, ସେ ଟୀକା ମଧ୍ୟ ଦେଉଛନ୍ତି। ଆନ୍ଥ୍ରାକ୍ସ ଟୀକା ଦିଆହେଉଛି, ଫାଟୁଆ ବଜବଜିଆ ଟୀକା ସବୁ ଦିଆହେଉଛି। ଏସବୁ ପର୍ଯ୍ୟାପ୍ତ ପରିମାଣରେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଉପଲବ୍ଧ ଅଛି। ସେ ସୁବିଧା ସୁଯୋଗ ନିହାତି ନେବା ଆବଶ୍ୟକ। ସେଭଳି ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଫାଟୁଆ ଟୀକା ଆରମ୍ଭ କରି ତା'ର PPR ଟୀକା, ଇଣ୍ଟରଟକ୍ସିମିଆ ଆନ୍ତଃବିଷାଣୁ ଟୀକା, ତାପରେ ଆଉ ଗୋଟେ ଯେଉଁ ପକ୍ସ ଟୀକା, ଗୁଡ୍ ପକ୍ସ ଟୀକା, ଛେଳି ବସନ୍ତ ଟୀକା, ଏଗୁଡ଼ା ସବୁ ଦେଲେ ସେମାନେ ମଧ୍ୟ ଠିକ୍ ରହିବେ, ଆମେ ମଧ୍ୟ ଠିକ୍ ରହିବା। କାହିଁକିନା ଆମେ କୁକୁଡ଼ାଙ୍କୁ ମଧ୍ୟ ସେଭଳିଆ ରାଣୀକ୍ଷେତ ରୋଗ ଟୀକା ନିହାତି ଦେବା ଦରକାର। ପ୍ରତି ଯେଉଁମାନେ ବାହାରେ ଘର ଅଗଣାରେ କୁକୁଡ଼ା ଚାଷ କରୁଛନ୍ତି ତାଙ୍କୁ ରାଣୀକ୍ଷେତ ରୋଗ ନିହାତି ଟୀକା ଦେବା ଦରକାର। ଅନ୍ୟାନ୍ୟ ମାନେ କୁକୁଡ଼ା ବସନ୍ତ ଟୀକା ଦେବେ ବା ଆଇବିଆର ଟୀକା ଦେବେ ବା ଅନ୍ୟାନ୍ୟ ଇନଫେକ୍ସସ୍ ବ୍ରୋଙ୍କାଇଟିସ୍ ଏସବୁ ଯେଉଁ ଟୀକା ରହିଛି ତାକୁ ମଧ୍ୟ ଦେବା ଦରକାର। ରାଣୀକ୍ଷେତ ରୋଗ ପ୍ରଧାନ ଶତ୍ରୁ କୁକୁଡ଼ାମାନଙ୍କର, ତାକୁ ମଧ୍ୟ ଟୀକା ଦେବା ଦରକାର। ଏହିଭଳି ଭାବେ ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଯଦି ଆମେ ଯୋଗାଯୋଗ କରି ଆମ ପ୍ରାଣୀମାନଙ୍କୁ ପ୍ରତିଷେଧକ ଟୀକା ବ୍ୟବସ୍ଥା କରିବା ତାହେଲେ ରୋଗ ନିରାକରଣ ହୋଇପାରିବ। ଅଯଥା ଆମ ପ୍ରାଣୀପାଳକମାନଙ୍କୁ ବ୍ୟୟବହୁଳ ଚିକିତ୍ସା କରିବାକୁ ପଡ଼ିବ ନାହିଁ। ସେଥିପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ। ଇଏ ଗୋଟିଏ ଜୀବଦୟା ଉପରେ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ପ୍ରାଣୀପାଳନ ବିଷୟ ଉପରେ ଯେଉଁଟାକି ସରକାର ରଖିଛନ୍ତି। ଏ ସଚେତନତା